ସାଙ୍ଗମାନେ ଦଶହରା ଠାରୁ ହଉଛି ବର୍ଷା। ମୁଁ ଭାବିଲି ବର୍ଷା ଛାଡ଼ିଲେ ଟିକେ ବାଡ଼ିରୁ ବୁଲି ଆସିବା। ବାଡ଼ିରେ ହେଇଛି ସୁନ୍ଦର ଫୁଲ। ଭାଙ୍ଗି ଯାଇଛି ଆମର କଦଳୀ ଗଛ। କଦଳୀ କାନ୍ଦିକୁ କାଟି ଆଣିଲି। କଦଳୀରେ ନୂଆ ରେସିପି କଲି। କଦଳୀକୁ ପ୍ରଥମେ କାଟିଦେଲି, କଷା ହେଇଯିବାକୁ ବୋଲି ପାଣିରେ ପକେଇଦେଲି। ଏକୁଟିଆର କାଟୁଥିବା ଦେଖି ବୁଢ଼ୀମା ସାହାଯ୍ୟ କଲେ ଆସି। କାଟିଥିବା କଦଳୀକୁ ମୁଁ ପାଣିରେ ଧୋଇଲି, ତାକୁ ଗୋଟେ ପାତ୍ରରେ ନେଇକି ରଖିଲି। ତାପରେ କାଟିଥିବା କଦଳୀ ଉପରେ କର୍ଣ୍ଣଫ୍ଲୋର, ମଇଦା ସବୁ ମସଲା ଦେଇ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। କଦଳୀକୁ ଭଲ ଭାବରେ ଗୋଳେଇ ଦେବି। କିଛି ସମୟ ତାକୁ ଛାଡ଼ିଦେବି। ମା କହନ୍ତି, ଯିଏ ଖାଏ କଦଳୀ ସିଏ ଯାଏ ବଦଳି। ରେସିପିଟି ଯଦି ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବ। ଆଗରୁ ମୁଁ ଲଙ୍କା ପିଆଜକୁ କାଟି ରଖିଥିଲି। ତେଲରେ ମୁଁ କଦଳୀକୁ ଭାଜିଦେଲି। ଲାଲ ହେଇଥିବା କଦଳୀକୁ ମୁଁ ବାହାର କରିଲି। କଢ଼େଇରେ ମୁଁ ତେଲ ଟିକେ ପକେଇଦେଲି। ଗରମ ତେଲରେ ମୁଁ ରସୁଣ ଅଦା ଛେଚା ପକେଇଲି। ତାପରେ ଗୋଟେ ଗୋଟେ ସାମଗ୍ରୀ ଦେଲି। ପିଆଜ ଲଙ୍କାକୁ ଘାଣ୍ଟି ଦେବା, ତାକୁ ଟିକେ ହବା ପାଇଁ ଛାଡ଼ିଦେବା। ପିଆଜ ଲଙ୍କା ସବୁ ନରମି ଗଲାଣି। ସକ୍ସ ମୁଁ ସବୁ ଢାଳି ଦେଲିଣି। ତାପରେ ସବୁ ମୁଁ ଗୋଳେଇ ଦେବି। କଦଳୀକୁ ମୁଁ ପକେଇ ଦେବି। କଦଳୀରେ ସକ୍ସ ମିଶିଗଲାଣି। ଚିଲି କଦଳୀଟି ଆମର ରେଡି ହେଇଗଲାଣି। କଦଳୀ ଚିଲିଟି ଭଲ ଦେଖାଯାଉଛି। ବୁଢ଼ୀ ମାଙ୍କୁ ଭାରି ଭଲ ଲାଗୁଛି। କଦଳୀ ଖାଇଲେ ହାଡ଼ ହେବ ଷ୍ଟ୍ରଙ୍ଗ। କିଏ ଖାଇବ ଜଲ୍ଦି ଆସ। ରହିଲି। ଜୟ ଜଗନ୍ନାଥ।